ଗଞ୍ଜାମ ଆସିକାରେ ଅଘଟଣ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣରେ 20 ବର୍ଷର ଯୁବକ ମୃତ ନଳବଣ୍ଟା ଗାଁରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ କାରଣ ଅସ୍ପଷ୍ଟ ପୂର୍ବ ଶତ୍ରୁତା ସନ୍ଦେହ ପୋଲିସର ଛାନବିନ ଜାରି ଗଞ୍ଜାମ ପାଟପୁର ଡେଙ୍ଗାଡ଼ି ଗ୍ରାମରେ ପୋଲିସ ଜନତା ମୁହାଁମୁହିଁ ପୋଲିସକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ ଯାତ୍ରା ଓ ଗାଁ କୋଠର ହିସାବ କିତାବକୁ କେନ୍ଦ୍ର କରି ସରପଞ୍ଚ ପ୍ରତିନିଧିଙ୍କୁ ବିରୋଧ ବାଲେଶ୍ୱର ସିମୁଳିଆରେ ଗାଡ଼ିର ତାଲା ଭାଙ୍ଗି ଚୋରି କରିବା ବେଳେ ଧରାପଡ଼ିଲେ ଚୋର 3 ଯୁବକଙ୍କୁ କାବୁ କରି ଗାଁ ଲୋକଙ୍କ ନିସ୍ତୁକ ମାଡ଼ ପୋଲିସର ହସ୍ତକ୍ଷେପ ପରେ ଯୁବକ ଉଦ୍ଧାର ଯାଜପୁର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ମାଡ଼ିଗଲା ଟ୍ରକ୍ ଘଟଣାସ୍ଥଳରେ ଜଣେ ମୃତ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର ଏନେ 16 ବାରବାଟୀ ପରିବା ମାର୍କେଟରେ ଦୁର୍ଘଟଣା ବଗଲା ବିବାଦକୁ ନେଇ ବିଜେପିର ଅନ୍ଲାଇନ୍ ପିଟିସନ ପୁରୀରେ ଡିଜିଟାଲ ଦସ୍ତଖତ ଅଭିଯାନ ଆରମ୍ଭ ଲୋକଙ୍କ ପାଖରେ କେଳେଙ୍କାରୀ ପହଞ୍ଚାଇବାକୁ ଦଳର ମିଶନ 3ଟି ଭାଷାରେ କ୍ୟାମ୍ପେନ୍ ଦେଶରେ କରୋନା କରାଳ ଦିନକରେ 83,883 ସଂକ୍ରମିତ 5 ରାଜ୍ୟରେ ସ୍ଥିତି ସଙ୍ଗୀନ ମୋଟ ସଂକ୍ରମିତଙ୍କ ସଂଖ୍ୟା 38,53,000 ପାର ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ମୁହଁ ଖୋଲିଲେ ବିବାଦୀୟ ଯୁବତୀ ଆଦିତ୍ୟଙ୍କ ସହ ତାଙ୍କର ଥିଲା ପ୍ରେମ ସମ୍ପର୍କ ଫେସବୁକ୍ରୁ ହୋଇଥିଲା ପରିଚୟ ସାଇକୋ ଲେଡି କହିଥିବାରୁ ଆଇନର ଆଶ୍ରୟ ନେବେ ଏବଂ କରୋନାକୁ ନେଇ ଆଶ୍ୱସ୍ତିକର ଖବର ରୋଗୀଙ୍କ ପାଇଁ ସଞ୍ଜୀବନୀ ହେବ ଷ୍ଟେରଏଡ୍ ବ୍ୟବହାର କରିବାକୁ WHO ଦେଲା ପରାମର୍ଶ